ଛତିଆ ଅମରେଶ୍ୱରଙ୍କ ମନ୍ଦିରରେ ଶୀତଳ ଷଷ୍ଠୀ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଛତିଆସ୍ଥିତ ବାବା ଅମରେଶ୍ୱର ଶୈବପୀଠର ପବିତ୍ର ଶୀତଳ ଷଷ୍ଠୀ ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ଉତ୍ସବ ପାଳନ କରାଯାଏ। ଏହି ଶିବ ବିବାହ ଉତ୍ସବ ଆଜିକୁ ପ୍ରାୟ 30 ବର୍ଷ ଧରି ଯଥାବିଧି ଅନୁଯାୟୀ ପାଳନ କରାଯାଉଥିବା ବେଳେ ପ୍ରତ୍ୟେକ ବର୍ଷ କନ୍ୟା ପିତା ଓ ବରଙ୍କ ପିତା ଉଭୟ ପରିବର୍ତ୍ତନ କରାଯାଇଥାଏ। ବିଶେଷ କରି କନ୍ୟା ପକ୍ଷଙ୍କ ପକ୍ଷରୁ ବର ଭଗବାନ ଶିବଙ୍କୁ ବରଣୀ କରାଯାଇଥାଏ। ପରେ ବରପକ୍ଷର ରୋଷଣୀ କରି ବାଜା ବାଣ ଫୁଟାଇ ନଦୀ ଭୁଙ୍ଗି ସହିତ ବରଯାତ୍ରୀମାନଙ୍କୁ ନେଇ ଭଗବାନ ଶିବ କନ୍ୟା ମା ପାର୍ବତୀଙ୍କ ଘର ମନ୍ଦିରକୁ ଆସିଥାନ୍ତି। ପରେ କନ୍ୟା ଘର ପକ୍ଷରୁ ଗ୍ରାମ ଦେବତୀଙ୍କ ନିକଟରୁ ପାଣି ତୋଳିବାକୁ ଯାଇଥାନ୍ତି। ପାଣି ତୋଳା ବିଧି ପରେ ଶିବ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ବାବା ଅମରେଶ୍ୱର ଟ୍ରଷ୍ଟ ପକ୍ଷରୁ ବରଯାତ୍ରୀ ଓ ଅତିଥିମାନଙ୍କୁ ସୁଖ ଖାଦ୍ୟ ପ୍ରଦାନ କରି ଆୟୋଜିତ କରିଥାନ୍ତି। ତାପରେ ଦିନ ଉଭୟରେ ନବ ଦମ୍ପତି ଉଭୟ ଶିବ ପାର୍ବତୀ ନଗର ଭ୍ରମଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ କେଉଁ ଅନାଦି କାଳରୁ ପାରମ୍ପରିକ ଭାବରେ ଏହି ପବିତ୍ର ଶୀତଳ ଷଷ୍ଠୀରେ ଶିବ ବିବାହ ଉତ୍ସବ ପ୍ରାୟ 30 ବର୍ଷ ଧରି ପାଳନ ହୋଇଆସୁଥିବା ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦେଇଥିଲେ। ଆଜିର ବିବାହରେ ବରପିତା ଭବାନୀ ଶଙ୍କର ସାହୁ ଓ କନ୍ୟା ପିତା ପଦ୍ମଲୋଚନ ବେହେରା ଚତୁର୍ଦ୍ଦଶୀ ଏବଂ ଶିବ ପାର୍ବତୀଙ୍କର ବିବାହ, ଯାହାକି ବର୍ତ୍ତମାନ ଶିବଙ୍କ ସାଙ୍ଗରେ ବର ହେଇ ପାର୍ବତୀଙ୍କ ଘରକୁ ଯିବେ। କ'ଣ କହିବେ ଆଜିର ମହାତ୍ମା ଉପରେ? ଆଜି ଶୀତଳ ଷଷ୍ଠୀ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ କାର୍ଯ୍ୟ ଆଜି ସମ୍ପନ୍ନ ହେବ। ସେହି ଉପଲକ୍ଷେ ବାବା ଅମରେଶ୍ୱରଙ୍କର ଆଜି ଶିବଙ୍କ ପ୍ରତିମୂର୍ତ୍ତି ଏଠାକୁ ଆସିଛି ଏବଂ ବରଯାତ୍ରୀ ଦଳ ଏଠାରୁ ରୋଷଣୀ କରି ବାଜା ବଜାଇ ଆମେ ମାତା ପାର୍ବତୀଙ୍କ ମନ୍ଦିର ଯିବୁ। ଅମରେଶ୍ୱର ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ଏହି ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୁଁ ନିବେଦନ କରିବି, ଆଜିର ଏହି ମହତ କାମରେ ସମସ୍ତେ ଆସି ଯୋଗଦାନ କରନ୍ତୁ, ପ୍ରଭୁଙ୍କର ବିଭୂତିକ ଲାଭ କରନ୍ତୁ ଏବଂ ସମସ୍ତେ ସାହାଯ୍ୟ ସହଯୋଗ କଲେ ଅନୁଷ୍ଠାନ ଆହୁରି ଆଗକୁ ଯିବ। ଶିବ ପାର୍ବତୀଙ୍କ ବିବାହ ନିଶ୍ଚିନ୍ତ ରୂପେ ଆମ ଅଞ୍ଚଳ ପାଇଁ ଏକ ଗର୍ବର କଥା, ସମସ୍ତେ ଏହାକୁ ପାଳନ କରିବା ଉଚିତ। ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।